ମିଶନ ତାଙ୍କ ରଖିବା ଗୋଟେ ରାଜନୈତିକ ଦଳ ହିସାବରେ ମିଶନ ରଖିବାଟା କିଛି ନୁହେଁ। ସେମାନେ ତାଙ୍କର ମିଶନ ରଖୁ, ଆମେ ଆମର ମିଶନ ରଖିବୁ। ଆମେ କେମିତି 2024ରେ 2/3 ମେଜରିଟିରେ ସରକାର କରିବୁ, ଆମେ ସେ ଯୋଜନାରେ ଅଛୁ। ସେ ଯେଉଁ 125 କୋଉ ଆଧାରରେ ତାଙ୍କର ଯେଉଁ ଟଙ୍କା ଆଧାରରେ ତାଙ୍କର ତ ଗୋଟିଏ ତାଙ୍କର ତ ତିନିଟା ବ୍ୟାସ, ଗୋଟିଏ ହେଲା ଅର୍ଥ, ଗୋଟିଏ ବାହୁବଳ, ଗୋଟିଏ ହେଲା ସରକାରୀ କଳ, ତିନିଟା ଉପରେ ଆଧାରିତ ତାଙ୍କର ପାର୍ଟି। ତାଙ୍କର ପାର୍ଟି ତା ଉପରେ ସେମାନେ କହୁଥିବେ। କିନ୍ତୁ ବିଜେପିର ମିଶନ 2/3, ଆମେ ଆମେ 147ରେ ପ୍ରିପେୟାର ହେଉଛୁ। ଜନତା ଆମକୁ ଯେତେ ଦେବେ, ଆମେ ଭବିଷ୍ୟତ ବକ୍ତା ନୁହଁ। ସେ ତାଙ୍କର କ'ଣ କହିଲେ ମୁଁ ତାଙ୍କର ଉପରେ ପ୍ରତିକ୍ରିୟା ଦେବା ପାଇଁ ଚାହେଁନି। ସାର୍, ପଶ୍ଚିମ ଓଡ଼ିଶା ହେଉଛି ଆମେ ଜାଣିଛୁ ଭାରତୀୟ ଜନତା ପାର୍ଟିର ଗଡ଼, ଏବଂ ଆପଣ ମଧ୍ୟ ସେଠି ଏମ୍ପି ସିଟ୍ ଜିତିଛନ୍ତି। ବିଜେପି ଗୋଟିଏ ଆକଳନ କରୁଛି 36ରୁ 30। ଇଏ କହିବାକୁ କାହାକୁ ମନେ ଅଛି? ଆମେ 147କୁ 147 ଯଦି ଜିତିବୁ ବୋଲି କହିଲେ କିଏ ମନା କରିବ? କହିବା ପାଇଁ କ'ଣ ଅଛି? କହିବାରେ କାହାକୁ ବାଧା ନାହିଁ, ପଇସା ଲାଗୁନାହିଁ, କହିବା ପାଇଁ କହନ୍ତୁ। କିନ୍ତୁ 2024 ବେଳକୁ ସେମାନଙ୍କର କ'ଣ ପରିସ୍ଥିତି ହେବ ସେମାନେ ଦେଖିବେ। ବିଜେପୁରରେ ଯେଉଁ ପଦ୍ମପୁରରେ ଯେଉଁ ଜିତିଲେ, ସେମାନଙ୍କୁ କେତେ କଷ୍ଟ କରିବାକୁ ପଡ଼ିଲା, ଆଉ କ'ଣ କ'ଣ ଅନୈତିକ ଉପାୟ ଅବଲମ୍ବନ କଲେ ସେମାନେ କ'ଣ ଜାଣିନାହାନ୍ତି? କେମିତି ଜିତିଲେ ଯେ ଭୋଟର କ'ଣ କଲେ ଭୋଟ ପାଇଲେ, ଆଉ ଯେଉଁଥିପାଇଁ ତାଙ୍କର କେବେ ଅଦୃଶ୍ୟମାନ ମୁଖ୍ୟମନ୍ତ୍ରୀକୁ ବି ଦୃଶ୍ୟମାନ ହେବାକୁ ପଡ଼ିଲା, ଯେ ଅନ୍ଧାର କୋଠରୀ ଭିତରେ ବନ୍ଦ ହୋଇକି ଥାଆନ୍ତି, ତାଙ୍କୁ ବାହାରକୁ ବାହାରିବାକୁ ପଡ଼ିଲା, ଏବଂ କ'ଣ କ'ଣ କାର୍ଯ୍ୟ କଲେ ସେମାନେ କ'ଣ ଜାଣିନାହାନ୍ତି? ତାପରେ ଏତେ ବଡ଼ ବଡ଼ କଥା କହିବାର କ'ଣ ଆବଶ୍ୟକତା ଅଛି? କଂଗ୍ରେସ ଭୋଟକୁ ନେଇ ଚର୍ଚ୍ଚା କରାଯାଉଛି, ଇଏ ଗୋଟେ କେମିତି ଦେଖୁଛନ୍ତି? କଂଗ୍ରେସ ଗୋଟେ ସତ୍ତା ହରଉଛି, ଇଏ ଗଣତନ୍ତ୍ର ପାଇଁ ଠିକ କି? କଂଗ୍ରେସ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଯିବା ପୂର୍ବରୁ ପ୍ରଥମେ ଏଠି ରାଜନୈତିକ ଡିଲ୍ ହୋଇଥିଲା ଭୁବନେଶ୍ୱରରେ, ଏବଂ କଂଗ୍ରେସ ନେତୃତ୍ୱ ବିଜେଡ଼ିକୁ ସମ୍ପୂର୍ଣ୍ଣ ଭୋଟ୍ ଟ୍ରାନ୍ସଫର୍ କରିବେ ବୋଲିକରି ପ୍ରତିଶ୍ରୁତି ଦେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁର ଯାଇଥିଲେ, ବଡ଼ ଡିଲ୍ ହୋଇଥିଲା। ତାପରେ ତାପରେ ସେମାନେ ତାପରେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ହଁ, ସେମିତି ମୋ ପାଖରୁ ଯେଉଁ ଖବର ଆସିଛି ସେମିତି କିଛି ହେଇଛି। ମୁଁ କହିପାରିବିନି ଅର୍ଥ କେତେ ହେଇଛି, କ'ଣ ଡିଲ୍ ହେଇଛି ମୁଁ ଜାଣିନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଗସ୍ତ ପୂର୍ବରୁ ତାଙ୍କର ସହିତ ଆଲୋଚନା କରି କଂଗ୍ରେସ ସହିତ ଡିଲ୍ କରି ଯାଇଛନ୍ତି। ସାର୍, ଆପଣ କହିଲେ ଗୋଟେ ଆପଣ ବଡ଼ ରଣନୀତି କରୁଛନ୍ତି, ଆଗକୁ ବହୁତ ଜିନିଷ ହବ ବୋଲି କହୁଛନ୍ତି, ସଂକେତ ଦେଉଛନ୍ତି, କ'ଣ ସାର୍ ଆଗକୁ ସବୁ ଘଟିବ? କ'ଣ ଆମେ ଆମେ ସବୁ ଜିନିଷ କ'ଣ ସାର୍ବଜନିକ କରିଦେବୁ? ଆମେ ସବୁ ଜିନିଷ ସାର୍ବଜନିକ କରିବୁ ନାହିଁ, କରିପାରିବୁ ନାହିଁ, ଏବଂ ଅଯଥାରେ ମିଛ କହିବାର ମୋର ଅଭ୍ୟାସ ନାହିଁ। ଆମେ ଆମର ପ୍ରସ୍ତୁତି ଚଳେଇଛୁ, ନିଶ୍ଚିତ ଭାବରେ ଆମେ ଯେମିତି 2024ରେ ସଫଳ ହବୁ। ପଦ୍ମପୁର ଦେଖନ୍ତୁ, ପଦ୍ମପୁର 2024ରେ ପଦ୍ମପୁର ଆମେ ଜିତିବୁ। ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା କରନ୍ତୁନି, ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଓଡ଼ିଶାରେ ବହୁତ ବଢ଼ିଆ ଫଳାଫଳ କରିବ ଏବଂ ନିଶ୍ଚିତ ଫଳାଫଳ କରିବ। ସାର୍, ପଦ୍ମପୁରରେ ଆପଣ 42,000 ଭୋଟରେ ହାରିଲେ, ଆଉ 1.5 ବର୍ଷ ପରେ ଇଲେକ୍ସନ୍, ଆପଣ କେମିତି କହୁଛନ୍ତି? ଆଜ୍ଞା, 42,000 ଭୋଟ, ଆପଣ 42,000 ଭୋଟ କଥା କହୁଛନ୍ତି, 2024ରେ ଦେଖନ୍ତୁ ଆଉ କ'ଣ ହେଇପାରିଛି। ସେମାନେ ତ ନିଶ୍ଚିତ ଜିତିବୁ ଧାମନଗର କହୁଥିଲେ ହାରିଲେ, ଏବଂ ସେମାନେ ପଦ୍ମପୁରରେ ହାରିବୁ କହୁଥିଲେ ଜିତିଲେ, ତ ବହୁତଟେ ପାର୍ଥକ୍ୟ ଅଛି।